ହ୍ୟାପି ରଜ ସଂକ୍ରାନ୍ତି ସମସ୍ତଙ୍କୁ। ଓଡ଼ିଶାର ଗଣପର୍ବ ରଜ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ ଦେଖିବା ପୁରା ଦିନଟି ମୋର କେମିତି ଗଲା। ତ ରଜ ଦିନ ମର୍ଣ୍ଣିଂରୁ ବାହାରି ଯାଇଥିଲୁ ମନ୍ଦିର ଦର୍ଶନ କରିବା ପାଇଁ। ମନ୍ଦିର ଦର୍ଶନ କରିସାରିଲୁ। ତ ଏବେ ବାବା ବାଣେଶ୍ୱରକୁ ଆପଣମାନେ ବି ଦର୍ଶନ କରିନିଅନ୍ତୁ ଆଉ ହର ହର ମହାଦେବ ନିହାତି କମେଣ୍ଟରେ ଲେଖିଦେବେ। ତ ବାବାଙ୍କ ଦର୍ଶନ ସାରିକି ଜଲ୍ଦି ଜଲ୍ଦି ପୁଣି ଘରକୁ ଫେରିବା ପାଇଁ ପଡ଼ିବ, କାହିଁକିନା ଘରେ ଆଜି ମାନେ ରଜ ଉପଲକ୍ଷେ ବହୁତ କିଛିର ଆୟୋଜନ ହେଇଛି। ଚିକେନ୍, ମଟନ୍ ସବୁ କିଛିର ଆୟୋଜନ ହେଇଛି। ତ ସେଥିପାଇଁ ବହୁତ ସମୟ ଲାଗିବ। ମୁଁ ରାତିରୁ କିଛି ପ୍ରିପାରେସନ୍ କରିକି ରଖିଦେଇଥିଲି ଅଲରେଡ଼ି। ଅଦା ରସୁଣ ସବୁ ମୁଁ ଛଡ଼େଇକି ରଖିଦେଇଥିଲି, ତ ବାସ୍ ତାକୁ ଗ୍ରାଇଣ୍ଡିଙ୍ଗ କରିବାର ଥିଲା। ପିଆଜ ପତ୍ର କାଟି ନେଲି। ତ ଆଜି କହିବାକୁ ଗଲେ ଆଜି ଆମର ସମସ୍ତେ ସାଙ୍ଗସାଥି ଆଉ ରିଲେଟିଭ୍ସ ମିଶିକି ରଜ ସେଲିବ୍ରେସନ୍ କରିବା ପାଇଁ ମୁଁ ପ୍ଲାନିଂ କରିଥିଲି। କିନ୍ତୁ ଏଇଟା ରଜର ମୁଁ କିଛି ଦିନ ପୂର୍ବରୁ ହିଁ ପ୍ଲାନିଂଟା କରିଦେଇଥିଲି, କାହିଁକିନା ରଜ ସମୟରେ କିଏ କେଉଁଠି ବୁଲିବା ପାଇଁ ଯିବେ ଆଉ ସଂକ୍ରାନ୍ତିରେ ବହୁତ ଲୋକ ଆମିଷ ଖାଆନ୍ତିନି। ତ ସେଥିପାଇଁ ମୁଁ ଅଲରେଡ଼ି ଗୋଟେ ଦିନ 2 ଦିନ ପୂର୍ବରୁ ହିଁ ପ୍ରିପାରେସନ୍ଟା କରିଦେଇଥିଲି। ତ ଚାଲନ୍ତୁ ଦେଖିବା ମେନୁରେ କ'ଣ କ'ଣ ଆଇଟମ୍ ଅଛି। ଏପଟରେ ଯେଉଁମାନେ ଭେଜ୍ ଖାଇବେ ତାଙ୍କ ପାଇଁ ଅଛି ପନିର, ଆଉ ଯେଉଁମାନେ ନନଭେଜ୍ ଖାଇବେ, ତ ନନଭେଜ୍ ଆଇଟମ୍ କ'ଣ କ'ଣ ଅଛି ମୁଁ ଗୋଟେ ଗୋଟେ କରିକି ଦେଖାଉଛି। କିନ୍ତୁ ଦେଖନ୍ତୁ, ପନିରଟା ମାନେ ଗ୍ରେଭିଟା ବହୁତ ସୁନ୍ଦର ହେଇଛି। ଏମିତି ଭିଡ଼ିଓରେ କେମିତି କ'ଣ କଲର୍ ହେଇଛି ମୁଁ କହିପାରୁନି, କିନ୍ତୁ ଦେଖିବା ପାଇଁ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ହେଇଥିଲା। ତ ଏପଟରେ ମେନୁରେ ଅଛି ଆମର ଚିକେନ୍ କଷା। ତ ମୁଁ ଚିକେନ୍ କଷାଟା ବହୁତ ଗରମ ହେଇଥିଲା ତ ପ୍ଲେଟ୍ଟା। ଏଇ ଦେଖନ୍ତୁ ଚିକେନ୍ କଷା, ତା ସାଥିରେ ରହିଛି ପୁଣି ମଟନ୍। ତ ଏପଟରେ ମୁଁ ମଟନ୍ର ସବୁ ଆଳୁ ଗୁଡ଼ାକ ଖୋଲି ନେଇଥିଲି ଯେତେବେଳେ ମଟନ୍ଟାକୁ ମୁଁ ମାନେ ବସେଇଥିଲି ପ୍ରେସରରେ, କାହିଁକିନା ଆଳୁ ଗୁଡ଼ାକ ଘାଣ୍ଟି ଗଲେ ମାନେ ମଟନ୍ଟାର ଟେଷ୍ଟ ଇଏ ହେଇଯିବ। ତ ମଟନ୍ଟାକୁ ମୁଁ ହାଲକା ଗ୍ରେଭି ଟାଇପ୍ର ରଖିଥିଲି, କାହିଁକିନା ବେଶୀ ଝୋଳ ମଟନ୍ ଆମକୁ ଭଲ ଲାଗେନି। ତ ସମସ୍ତେ ଗ୍ରେଭି ଟାଇପ୍ର ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ତ ଏବେ ବି ସୁଦ୍ଧା ଭାପ ବାହାରୁଛି, ତ ସେଇଟା କ୍ୟାମେରାରେ ରେକର୍ଡ଼ିଂ ହେଇଯାଉଛି। ତ ଏପଟେ ରହିଛି ବୁନ୍ଦି ରାଇତା, ଯେଉଁଟାକି ମୁଁ କାକୁଡ଼ି ସାଲାଡ଼ ଆଦୌ କରିନଥିଲି, କାହିଁକିନା କାକୁଡ଼ି ସାଲାଡ଼ କେତେ ଜଣ ପସନ୍ଦ କରନ୍ତି, କେତେ ଜଣ ପସନ୍ଦ କରନ୍ତିନି। ତ ଏପଟରେ ଅଲରେଡ଼ି ମୋ ପନିର ରେଡ଼ି ହେଇଗଲାଣି ଆଉ ଏପଟରେ ଆମର ସବୁ ଖାଇବା ସବୁ ବଢ଼ା ସରିଲାଣି। ଅଲରେଡ଼ି ଗୋଟେ ବ୍ୟାଚ୍ ଖାଇସାରିଲେଣି କହିବାକୁ ଗଲେ ସମସ୍ତେ, ଆଉ ଆମେ ସବୁ ବସିଛୁ ଏକା ସାଥିରେ ଖାଇବା ପାଇଁ। ତ ଖାଇସାରିଲା ପରେ ଆମେ ପୁଣି ବସିଗଲୁ ଚୋର ପୋଲିସ ଖେଳିବା ପାଇଁ, କାହିଁକିନା କାର୍ଡ଼ସ୍ ଖେଳିବା ଆମକୁ ଆମମାନଙ୍କ ଭିତରୁ ଅଧେ ଜଣକୁ ଆସେନି। ତ ଚୋର ପୋଲିସ ଖେଳି ସାରିଲା ପରେ ଡିଜର୍ଟରେ ଆଇସ୍କ୍ରିମ୍ ସମସ୍ତେ ଏବେ ଖାଉଥିଲେ ଆମେ। ତ ଆଇସ୍କ୍ରିମ୍ ଖାଇସାରିଲା ପରେ ପୁରା ଦିନଟା କହିବା ପାଇଁ ଗଲେ ବହୁତ ମସ୍ତି ମଜାରେ କଟିଥିଲା, କାହିଁକିନା ରଜ ହେଉଛି ଆଉ ରଜରେ କିଛି ଗେମ୍ ନ ଖେଳିଲେ କେମିତି ହେବ? ତ ସେଥିପାଇଁ ଆମେ ଭାବିଲୁ କି ଚୋର ପୋଲିସ ଖେଳିବୁ। ତ ଯାହା ହଉ ନା କାହିଁକି, ଏପଟରେ ସବୁ ଗେମ୍ ଖେଳି ସାରିଲା ପରେ ଆଉ ସମସ୍ତେ ଘରୁ ବିଦା ହେଇସାରିଲା ପରେ, ଅଲରେଡ଼ି ସବୁ ପ୍ରୋଗ୍ରାମ୍ ସରି ସାରିଲା ପରେ ଗୋଟେ ପଣସ, ଖଜା ପଣସ ନେଇକି ଆସିଥିଲେ। ତ ଖଜା ପଣସଟା ଭାଙ୍ଗିଲି, କାହିଁକିନା ଖଜା ପଣସ ଖାଇବା ପାଇଁ ଖାସ୍ କରିକି ଆମମାନଙ୍କ ଜେନେରେସନ୍ର ପିଲାମାନେ ଭଲ ପାଆନ୍ତି। କିନ୍ତୁ ଯେଉଁମାନେ ମୋ ଭାଇମାନଙ୍କ ଜେନେରେସନ୍ର ପିଲାମାନେ, ମାନେ କହିବା ପାଇଁ ଗଲେ ଯେଉଁମାନେ 2000 ମସିହାରେ ପିଲାମାନେ, ସେମାନେ ତ ଆଦୌ ପ୍ରାୟତଃ ପଣସ ଖାଇବା ପାଇଁ ଆଦୌ ଭଲ ପାଆନ୍ତିନି। ବହୁତ କମ୍ ଯେଉଁମାନେ ପଣସ ଖାଇବା ପାଇଁ ପସନ୍ଦ କରନ୍ତି। ତ ଭାଗ୍ୟକୁ ଗୋଟେ ଖଜା ପଣସ ପଡ଼ିଥିଲା। ଦେଖନ୍ତୁ, ଗୋଟେ କି ବି କୋଷା ମାନେ ଆଦୌ ମାନେ ଦଳି ମକଚି ଯାଇନାହିଁ, ପୁରା ଭଲ ଅଛି। ତ ଖଜା ପଣସ ମୋ ହଜବେଣ୍ଡକୁ ବହୁତ ପସନ୍ଦ, ମୋତେ ବି ବହୁତ ପସନ୍ଦ, କିନ୍ତୁ ମୋ ଝିଅ ଖାଏନି। ତ ଯାଉନା କାହିଁକି, ଏପଟରେ ଖଜା ପଣସ ଖାଇନେଲେ। ଖଜା ପଣସ ଖାଇସାରିଲା ପରେ ଏପଟରେ ଆମ ଘର ପାଖକୁ ମୁଁ ଆସିଥିଲି ରଜ ପାଇଁ ବୁଲାବୁଲି କରିବା ପାଇଁ। ତ ରଜରେ ବୁଲାବୁଲି କରିକି ତା ମାମୁଁ ବସିକି ଦୋଳି ଝୁଲୁଛି, ତ ମୋ ଝିଅ ଏପଟରେ ବେଣା। ଯେତେବେଳେ ଆମ ଘର ହେଇଥିଲା, ସେତେବେଳେ ମୋ ବାପା ଏ ବେଣାଚାର ନେଇକି ଆସିଥିଲେ। ତ ଚାଲନ୍ତୁ ଦେଖିବା ରଜ ପାନର ପ୍ରିପାରେସନ୍। ରଜ ପାନ ଆଣିବା ପାଇଁ ମୋ ଭାଇକୁ ପଠେଇଥିଲି ଆଉ ତାକୁ କହିଥିଲି ଭିଡ଼ିଓ ପୁରା ଭଲସେ ବନେଇକି ଆଣିବୁ। ତ ସିଏ ମୋ ପାଇଁ ସ୍ପେଶାଲ ରଜ ପାନ, ଯେଉଁଟାକି ଆମର ଚାନ୍ଦିର ବର୍କରେ ମାନେ ପ୍ୟାକିଂ କରିକି ଦେଇଲେ ଭଲସେ। ତ ତାକୁ ନେଇକି ଆସିଥିଲେ ରଜପାନ ମୋ ପାଇଁ ସ୍ପେଶାଲ। ତ ଆମ ବାଲେଶ୍ୱର ପଟରେ ତ ଏଇ ଟାଇପ୍ର ମସଲା ଦେଇକି ରଜପାନ ପ୍ରିପେୟାର କରାଯାଏ। ତ ସମସ୍ତଙ୍କର ରଜପାନ କେମିତି ଟାଇପ୍ର ପ୍ରିପାରେସନ୍ କରାଯାଏ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ନିହାତି ଗୋଟେ କମେଣ୍ଟ କରିଦେବେ ଆଉ ଗୋଟେ ଲାଇକ୍ସ କରିଦେବେ ଆଉ ଗୋଟେ ସେୟାର କରିଦେବେ। ଭିଡ଼ିଓଟି ତାହେଲେ ଏଇଠି ରଖୁଛି। ସମସ୍ତଙ୍କର ଜୀବନ ମଙ୍ଗଳମୟ ଆଉ ଖୁସିମୟ ହଉ। ଆଉ ରଜ କେମିତି ସେଲିବ୍ରେସନ୍ କଲେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ବାଏ ବାଏ, ଜୟ ଜଗନ୍ନାଥ। ଏ ବର୍ଷ ରଜଟି ସମସ୍ତଙ୍କର ଭଲରେ କଟୁ।